পেলানে এ আলোচনা কৰিব প্লছ টু চেকেণ্ড ইয়াৰ আৰ্টছ এজুকেশ শিক্ষাৰ ইউনিট থ্ৰী ইউনিট থ্রি যে শিক্ষার সাংপ্রতিক ঘটনাবী সে কম করিয়া না দুইমারিকিয়া প্রশ্ন উত্তর আলোচনা করিয়া বোর্ড পরীক্ষাপ্রেম ওকে পূর্ব ভিডিও আলোচনা করে ইউনিট টু রুইমারকিয়া প্রশ্ন উত্তর আজ আলোচনা করি ইউনিট থ্রি যদি কি পিলা ইউনিট টুর দ্বিমার্কিয়া প্রশ্ন উত্তর দেখে না তাহলে এই ভিডিওর ডিসক্রিপশন বকসরে লিঙ্ক অাই ওকে পিলা মানে প্রথমে আমার ভিডিওকে গোটে গোটে লাইক করে নি যা সব নোটিফিকেসন আপনার উপরে পৌঁছব আপনার সবু ভিডিও কু দেখিপারে ଓକେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଯାଏ ଦେଖ ଓକେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ ଅପଚୟ ଓ ଆବଦ୍ଧତାର ଚାରୋଟି କାରଣ ଲେଖ ଅପଚୟ ଓ ଆବଦ୍ଧତାର ଚାରୋଟି କାରଣ ହେଲା ସାମାଜିକ କାରଣ ଗୋଟେ ପ୍ରଶାସନିକ କାରଣ ଗୋଟେ ସ୍ୱାବଲମ୍ବନ କାରଣ ଆଉ ଗୋଟେ ସଂସ୍କୃତି କାରଣ ପରବର୍ତ୍ତୀ ପ୍ରଶ୍ନ ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥାରେ କେଉଁ ବୟସ ଶ୍ରେଣୀର ପିଲାମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି ଉଣେଇଶହ ପଚାଶ ମସିହା ଜାନୁଆରୀ ମାସ ଛବିଶ ତାରିଖରୁ ଭାରତୀୟ ସମ୍ବିଧାନ ପ୍ରବର୍ତ୍ତିତ ହେଲା ଆମ ସମ୍ବିଧାନର ପଇଁଚାଳିଶ ସ୍ଥାନରେ ଛଅରୁ ଚଉଦ ବର୍ଷ ସମସ୍ତ ବାଳକବାଳିକାମାନଙ୍କୁ ଜାତି ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ଅର୍ଥନୈତିକ ବାଧ୍ୟତାମୂଳକ ଶିକ୍ଷା ନିର୍ଦ୍ଦେଶ ଦିଆଯାଇଛି ପରବର୍ତ୍ତୀ ପ୍ରଶ୍ନ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣରେ ଭାଷା ସମସ୍ୟା କିପରି ପ୍ରତିବନ୍ଧକ ଲେଖ ଭାଷା ହେଉଛି ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ବିଭିନ୍ନ ରାଜ୍ୟର ତଫସିଲଭୁକ୍ତ ଜାତି ଓ ଉପଜାତି ସେମାନଙ୍କ ଭାଷା ଭିନ୍ନ ଭିନ୍ନ ତେଣୁ ଭାଷା ହିଁ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଏକ ସମସ୍ୟା ଅଟେ ପରବର୍ତ୍ତୀ ପ୍ରଶ୍ନ ସର୍ବଶିକ୍ଷା ଅଭିଯାନର ଦୁଇଟି ଲକ୍ଷ୍ୟ ଲେଖ ପ୍ରଥମ ଲକ୍ଷ ଦୁଇ ହଜାର ତିନି ମସିହା ସୁଦ୍ଧା ଛଅରୁ ଚଉଦ ବର୍ଷ ବୟସର ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ଦ୍ୱିତୀୟ ଲକ୍ଷ୍ୟ ଦୁଇ ହଜାର ସାତ ମସିହା ସୁଦ୍ଧା ସବୁ ପିଲା ପାଞ୍ଚ ବର୍ଷରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିବେ ଏଇଟା ହେଉଛି ସର୍ବଶିକ୍ଷା ଅଭିଯାନ ଦୁଇଟି ଲକ୍ଷ୍ୟ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଲକ୍ଷ୍ୟ ହାସଲ ନ ହୋଇପାର ନ ହୋଇପାରିବାର ଦୁଇଟି କାରଣ ଉଲ୍ଲେଖ କର ଏକରେ ନାର ଦୁଇଟା କାରଣ ହେଉଛି ନିଜର ପିଲାଙ୍କୁ ବିଦ୍ୟାଳୟକୁ ନ ପଠାଇ ଗୃହ କାର୍ଯ୍ୟରେ ଲଗାଇବା ଦୁଇରେ ଅନ୍ଧବିଶ୍ୱାସ ରଖି ଝିଅମାନଙ୍କୁ ଶିକ୍ଷା ପାଇଁ ବିଦ୍ୟାଳୟକୁ ନ ପଠାଇବା ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନେ ପାଠ ତ୍ୟାଗ କରୁଥିବା ଦୁଇଟି କାରଣ ଲେଖ ଏକରେ ଅଭିଭାବକମାନଙ୍କର ସାମାଜିକ ଓ ଆର୍ଥିକ ଅବସ୍ଥା ଦୁଇରେ ଶିକ୍ଷାଦାନ ଓ ମୂଲ୍ୟାୟନ ପଦ୍ଧତିରେ ଅସନ୍ତୋଷ ପ୍ରକାଶ ପିଲାମାନେ ମନେ ରଖ ଆମେ ଆଲୋଚନା କରି କରୁଛେ ଦୁଇ ମାରିକିଆ ପ୍ରଶ୍ନ ଉତ୍ତର ଆଲୋଚନା ଓକେ ପରବର୍ତ୍ତୀ ପ୍ରଶ୍ନ ପଏଣ୍ଟ ଲେଖିବ ଶିକ୍ଷାର ସାର୍ବଜନୀନକରଣକୁ ବୁଝାଉଥିବା ଦୁଇଟି ଉପାଦାନ ଲେଖ ଏକରେ ସାର୍ବଜନୀନ ପଞ୍ଜିକରଣ ବା ୟୁନିଭର୍ସଲାଇଜେସନ ଅଫ୍ ଏନରୋଲମେଣ୍ଟ ଦୁଇରେ ସାର୍ବଜନୀନ ଲକ୍ଷଣ ବ୍ୟବସ୍ଥା ଓକେ ୟୁନିଭର୍ସଲାଇଜେସନ ଅଫ୍ ରିଟେନସନ୍ ପରବର୍ତ୍ତୀ ପ୍ରଶ୍ନ ଅପଚୟ ଓ ଆବଦ୍ଧତାର ଦୁଇଟି ନିରାକରଣ ଲେଖ ଏକରେ ସାର୍ବଜନୀନ ନାମଲେଖ ବ୍ୟବସ୍ଥା ଦୁଇରେ ଗୃହଠାରୁ ଅଳ୍ପ ଦୂରରେ ବିଦ୍ୟାଳୟ ସ୍ଥାପନ ପ୍ରଶ୍ନ ଅପଚୟ ଓ ଆବଦ୍ଧତାର ଦୁଇଟି ସମସ୍ୟା ଲେଖ ପ୍ରଥମ ସମସ୍ୟା ଶିକ୍ଷାର୍ଥୀର ଗୃହଠାରୁ ବିଦ୍ୟାଳୟର ଦୂରତା ଦ୍ୱିତୀୟ ସମସ୍ୟା ଏକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟ ପରବର୍ତ୍ତୀ ପ୍ରଶ୍ନ ଡିଆଇଟିର ଦୁଇଟି କାର୍ଯ୍ୟ ଲେଖ ଏକରେ ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ ଦୁଇରେ ସ୍ୱାକ୍ଷରତା ବୃଦ୍ଧି ନିମନ୍ତେ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ ତାପରେ ଦେଖିବା ଜାତୀୟ ସଂହତି ପାଇଁ ଶିକ୍ଷାରୁ ଦୁଇ ମାର୍କ ପ୍ରଶ୍ନ ଉତ୍ତର ଜାତୀୟ ସଂହତି କହିଲେ କଣ ବୁଝ ସଂତିର ଅର୍ଥ ହେଉଛି ଏକତା ଜାତୀୟ ସଂହତି କହିଲେ ଗୋଟିଏ ଦେଶର ରାଜନୈତିକ ଧର୍ମଗତ ଓ ଭାବଗତ ବୈଷମ୍ୟ ମଧ୍ୟରେ ଏକ ସୁମନୋଭାବ ସୃଷ୍ଟିକୁ ବୁଝାଏ ଜାତୀୟ ସଂତି ପ୍ରତିଷ୍ଠାରେ ଦୁଇଟି ପ୍ରତିବନ୍ଧକ ଉଲ୍ଲେଖ କର ଜାତୀୟ ସଂତି ପ୍ରତିଷ୍ଠାନ ଦୁଇଟି ପ୍ରତିବନ୍ଧକ ହେଲା ଏକରେ ଧର୍ମଗତ ବିରୋଧ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଯେଉଁଠାରେ ସବୁ ଧର୍ମର ଲୋକ ବାସ କରନ୍ତି ଦ୍ୱିତୀୟ ପଏଣ୍ଟ ଆଞ୍ଚଳିକ ବିରୋଧ ଓକେ ଆଞ୍ଚଳିକ ମନୋଭାବ ଦେଶରେ ଜାତୀୟ ଏକତା ଆଣିବା ଦିଗରେ ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରେ ତାପରେ ଦେଖ ପିଲାମାନେ ଜାତୀୟ ସଂତି ପାଇଁ ଶିକ୍ଷାର ଲକ୍ଷ୍ୟ କ'ଣ ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କ ମନରେ ଅଧ୍ୟୟନ ସମୟରୁ ଛୁଆଁଛୁଆଁ ଭେଦଭାବ ଦୂର କରି ଜାତୀୟତା ଭାବ ଓ ଐକ୍ୟ ଭାବ ସୃଷ୍ଟି କରିବା ସହଜ ହୋଇପାରିଥାଏ ଏହା ଶିଶୁର ଲକ୍ଷ୍ୟ ଏପରି ହେବା ଉଚିତ ଯେପରି ଶିକ୍ଷାର୍ଥୀ ମନରେ ଗଣତାନ୍ତ୍ରିକ ବିଚାରଧାରା ମାନବବାଦ ଜାତୀୟତ ଭାବ ସୃଷ୍ଟି ହୋଇପାରିବ ପରବର୍ତ୍ତୀ ପ୍ରଶ୍ନ ଜାତୀୟ ସଂହତି ପାଇଁ ସୁନାଗରିକତା ଶିକ୍ଷା ବିଷୟରେ ଲେଖ ବର୍ତ୍ତମାନର ନାଗରିକ ଭବିଷ୍ୟତରେ ଯେପରି ସହନଶୀଳ ସରଳ ତ୍ୟାଗୀ ଦେଶପ୍ରେମୀ ଓ ସହଯୋଗୀ ହେବେ ସେ ଦିଗରେ ଶିକ୍ଷା ପ୍ରଦାନ କରାଯିବା ଉଚିତ ଏହା ଫଳପ୍ରସୁ ହୋଇପାରିଲେ ଜାତୀୟ ସଂହତି ରକ୍ଷା କରିବା ସହଜ ହୋଇପାରୁଛି ଜାତୀୟ ସଂହତି ପାଇଁ ଯୁବ ଶିକ୍ଷା ବିଷୟରେ ଲେଖ ଦେଶର ଯୁବଶକ୍ତି ସମାଜରେ ଉପୁଜିଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ଉପରେ ଚିନ୍ତା ଓ ସ୍ଥାୟୀ ସମାଧାନ ପାଇଁ ମତ ପ୍ରଦାନ କରି ଜାତୀୟତା ବୃଦ୍ଧି କରିପାରିଲେ ଦେଶରେ ଜାତୀୟ ଏକତା ବୃଦ୍ଧି ହୋଇପାରିବ ଜାତୀୟ ସଂହତି ବୃଦ୍ଧିରେ ଭୂଗୋଳ ଶିକ୍ଷାର ଭୂମିକା ଲେଖ ଭୂଗୋଳ ଭାଷା ସୂତ୍ରରେ ପ୍ରଦେଶ ଗଠନ ରାଜନୈତିକ ଚାପରେ ସୀମା ନିୟନ୍ତ୍ରଣ ଭାରତର ଏକ କୃତ୍ରିମ ବିଭାଜନ କିନ୍ତୁ ଭୂଗୋଳ ଶିକ୍ଷା ନଦୀ ପର୍ବତମାଳା ରାସ୍ତା ଜଙ୍ଗଲ ଖଣିଜ ଦ୍ରବ୍ୟ ପ୍ରସ୍ତୁତିର ପ୍ରାକୃତିକ ଅବସ୍ଥାନ ଦ୍ଵାରା ହିଁ ବିଭାଜନକୁ ଅସ୍ୱୀକାର କରିଥାଏ ଜାତୀୟ ସଂହତି ବୃଦ୍ଧିରେ ଅର୍ଥନୀତି ଶିକ୍ଷାର ଭୂମିକା ଲେଖ ଭାରତର ଅର୍ଥନୀତିର ପ୍ରଭାବ ନାଗରିକର ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିଥାଏ ଏହା ଦାରିଦ୍ର୍ୟ ଦୂରୀକରଣ ଉତ୍ପାଦନ କ୍ଷମତା ବୃଦ୍ଧି ଜୀବନଧାରାର ମାନ ଉନ୍ନତ ଏବଂ ବେକାରୀ ଦୂରୀକରଣର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥାଏ ଏହା ହେଉଛି ଜାତୀୟ ସଂହତି ବୃଦ୍ଧିରେ ଅର୍ଥନୀତି ଶିକ୍ଷାର ଭୂମିକା ତାପରେ ଆସିଲା ଜାତୀୟ ସଂହତିରେ ଶିକ୍ଷକଙ୍କ ଭୂମିକା ବିଷୟରେ ଦୁଇଟି ବାକ୍ୟରେ ଲେଖ ପିଲାମାନଙ୍କର ଶିକ୍ଷକ ହେଉଛନ୍ତି ପଥ ପ୍ରଦର୍ଶକ ଶିକ୍ଷକ ଯେଉଁ ପଥରେ ଯିବେ ଶିକ୍ଷାର୍ଥୀ ସେମାନଙ୍କର ପଥକୁ ଅନୁସରଣ କରିବେ ଓକେ ତାପରେ ଦେଖ ପିଲାମାନେ ପରିବେଶ ଶିକ୍ଷା ପରିବେଶ ଶିକ୍ଷାରେ ଶିକ୍ଷକଙ୍କ ଦୁଇଟି ଭୂମିକା ଲେଖ ପ୍ରଥମ ଭୂମିକା ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ମାନଙ୍କୁ ଡାକି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ଦେବା द्वितीय भूमिका निजे परिष्कार परिचन्न रही अन्य ए विषय तालिम प्रदान करिवे परिवेश शिक्षा र दुईटी उद्देश्य लेख प्रथम उद्देश्य परिवेश जनित समस्या समस्यार समाधान र उपाय निर्धारण गरेको द्वितीय उद्देश्य परिवेश सम्पर्क को ज्ञान प्रदान परिवेश शिक्षा पाठ्यक्रम र दुईटी विषय नाम नामलेख प्रथम विषय स्वास्थ्य स्वास्थ्य रक्षा द्वितीय समाज विज्ञान परिवेश ପରିବେଶ ଦୂଷିତ ହେବାର ଦୁଇଟି କାରଣ ଗୋଟିଏ ହେଉଛି ଦ୍ରୁତ ଶିଳ୍ପାୟନ ଅନ୍ୟଟି ହେଉଛି ପ୍ରାକୃତିକ ସମ୍ବଳକୁ ସୀମାହୀନ ଭାବେ ଉପଯୋଗ ପରିବେଶ ଶିକ୍ଷାର ଦୁଇଟି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଲେଖ ପ୍ରଥମ ମଝିରେ ମଝିରେ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରିବା ଦ୍ୱିତୀୟ ଆଲୋଚନା କର୍ମଶାଳା ଦ୍ୱାରା ପରିବେଶ ସମ୍ପର୍କରେ ଅନେକ ତଥ୍ୟ ସଂଗ୍ରହ କରିବା ଓକେ ପରବର୍ତ୍ତୀ ପ୍ରଶ୍ନ ପରିବେଶ ଶିକ୍ଷାର ଜ୍ଞାନାତ୍ମକ ଦୁଇଟି ଲକ୍ଷ୍ୟ ଲେଖ ପରିବେଶ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ଦ୍ୱିତୀୟରେ ଜନସଂଖ୍ୟା ବୃଦ୍ଧି ଏବଂ ପରିବେଶ ଅବକ୍ଷର କାରଣ ଜାଣିବା ପରିବେଶ ଶିକ୍ଷାର ଭାବାତ୍ମକ ଦୁଇଟି ଲକ୍ଷ୍ୟ ଲେଖ ପ୍ରଥମ ପରିବେଶ ସୁନ୍ଦରତାକୁ ଅନୁଭବ କରିବା ଦ୍ୱିତୀୟ ପରିବେଶ ସୁରକ୍ଷା ପ୍ରତି ସୁସ୍ଥ ମନୋଭାବ ସୃଷ୍ଟି କରିବା ପରବର୍ତ୍ତୀ ପ୍ରଶ୍ନ ଏନ୍ସିଇଆର୍ଟି ଅନୁମୋଦନ କ୍ରମେ ପରିବେଶ ଶିକ୍ଷାର ଦୁଇଟି ବିଷୟ ଲେଖ ପ୍ରଥମ ଭୂମି ଏବଂ ଏହାର ବ୍ୟବହାର ଦ୍ୱିତୀୟ ବିଭିନ୍ନ ସମ୍ପଦ ଓ ଏହାର ବ୍ୟବହାର ପରିବେଶ ଶିକ୍ଷା କଣ ଦୁଇଟି ବାକ୍ୟରେ ଲେଖ ପରିବେଶ ପରିବେଷ୍ଟନୀ ଜୀବଙ୍କର କାର୍ଯ୍ୟକଳାପକୁ ପ୍ରଭାବିତ କରେ ଦ୍ୱିତୀୟ ସେହିପରି ଜୀବଜଗତ ପରିବେଶକୁ ପ୍ରଭାବିତ କରିଥାଏ ସଂଗଠନ ଜଳବାୟୁ କଣ ଦୁଇଟି ବାକ୍ୟରେ ଲେଖ ସଂଗଠନ ଜଳବାୟୁ କହିଲେ ଶିକ୍ଷାନୁଷ୍ଠାନର ବାତାବରଣର ବୈଶିଷ୍ଟ୍ୟକୁ ସୂଚେ ମନେ ରଖ ଏହା ବିଦ୍ୟାଳୟର ଶାରୀରିକ ସାମାଜିକ ଓ ଆବେଗିକ ଅବ୍ୟବସ୍ଥାକୁ ବୁଝାଇଥାଏ ଏବେ ଦେଖ ଜୀବନ ଦକ୍ଷତା ଶିକ୍ଷା ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ ପ୍ରଥମ ଚାପ ଜନିତ ସମ୍ପାଦନ ଦ୍ୱିତୀୟ ସମସ୍ୟା ସମାଧାନ ପରବର୍ତ୍ତୀ ପ୍ରଶ୍ନ ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଆବଶ୍ୟକତା ଲେଖ ଜୀବନର ବିଗତ ପୂର୍ଣ୍ଣ ବଡ଼ ବଡ଼ ବ୍ୟବହାରକୁ ପ୍ରତିରୋଧ କରିବା ଯୋଗାଯୋଗ ଦକ୍ଷତା ଗୁଡ଼ିକୁ ବିକଶିତ କରାଇବା ଚିନ୍ତନ ଦକ୍ଷତା କେତେ ଭାଗରେ ବିଭକ୍ତ ଓ କଣ କଣ ଚିନ୍ତନ ଦକ୍ଷତା ଶିକ୍ଷା ଦୁଇ ଭାଗରେ ବିଭକ୍ତ ସମାଲୋଚନା ଓ ସୃଜନଶୀଳ ଚିନ୍ତନ ଓ ସମସ୍ୟା ସମାଧାନ ଓ ନିଷ୍ପତ୍ତି ଗ୍ରହଣ ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ପଦ୍ଧତି ଲେଖ ପ୍ରଦର୍ଶନ ଓ ଉପଦେଶନ ବ୍ୟବହାର ତୁଳନାତ୍ମକ ମତାମତ ବା ସମସ୍ୟା ଗୁଚ୍ଛ ଜୀବନ ଦକ୍ଷତା ଶିକ୍ଷାରେ ଦୁଇଟି ଭୂମିକା ଲେଖ ବିଦ୍ୟାଳୟ ଶିକ୍ଷଣରେ ସକାରାତ୍ମକ ଫଳାଫଳ ପ୍ରଦର୍ଶନ ଦ୍ୱିତୀୟ ଭୂମିକା ବ୍ୟକ୍ତିମାନଙ୍କ ମଧ୍ୟରେ ଆତ୍ମସମ୍ମାନ ଭାବ ସୃଷ୍ଟି କରାଯିବା ଉଚିତ ଜୀବନ ଦକ୍ଷତା ଶିକ୍ଷା କହିଲେ କଣ ବୁଝ ଜୀବନ ଦକ୍ଷତା ଶିକ୍ଷା ହେଉଛି ଏକ ଶିକ୍ଷଣ ଶକ୍ତି ବା ସାମର୍ଥ୍ୟ ଯାହା ଆମ୍ଭକୁ ଗୋଟିଏ କାର୍ଯ୍ୟକୁ ଫଳପ୍ରଦ ଉପାୟରେ ନିର୍ବାହ କରିବାକୁ ସାହାଯ୍ୟ କରିଥାଏ ପରବର୍ତ୍ତୀ ପ୍ରଶ୍ନ ଶେଷ ପ୍ରଶ୍ନ ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଶୈକ୍ଷିକ ଉପକାର ଲେଖ ପ୍ରଥମ ଏହା ଶିକ୍ଷକ ଓ ଶିକ୍ଷାର୍ଥୀ ସମ୍ବନ୍ଧକୁ ସୁଦୃଢ଼ କରିଥାଏ ଦ୍ୱିତୀୟ ଶିକ୍ଷାର୍ଥୀକୁ ସେମାନଙ୍କର କାର୍ଯ୍ୟରେ ବିକାଶ ଘଟାଇବାରେ ସହାୟକ ହୋଇଥାଏ ପିଲାମାନେ ଆଜି ପାଇଁ ଏତିକି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ ଫୋର୍ର ଦୁଇ ମାର୍କିଆ ପ୍ରଶ୍ନୋତ୍ତର ଓକେ ପିଲାମାନେ ପ୍ରଥମେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ରହୁଛି